ଡିଜିଟାଲ ଦୁନିଆ ଘଣ୍ଟାରେ ୱାୟାର ଯିବ ଲାଗିବ ସେଟା ଟ୍ରାନ୍ସଫର୍ମର ୱାୟାର ଡିଜିଟାଲ କଣ ଶୁଣୁ ସ୍ୱାଧୀନତାକୁ ଅନେକ ବର୍ଷ ବିତିଛି କିନ୍ତୁ ଆଜି ବି ବିଦ୍ୟୁତ ସେବାରୁ ବଞ୍ଚିତ ରୂପସାହୀ ଗ୍ରାମବାସୀ ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ପଞ୍ଚାୟତ ରୂପସାହୀ ଗ୍ରାମର କଥା ଯେଉଁଠିକି ଆଜି ବି ପହଞ୍ଚି ପାରିନି ବିଦ୍ୟୁତ ତ ପୂର୍ବରୁ ପ୍ରଶାସନିକ ଅଧିକାରୀଙ୍କ ବା ବିଦ୍ୟୁତ କର୍ମଚାରୀଙ୍କ ପାଖରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କାହିଁକି ପହଞ୍ଚି ପାରିନି ତାହା ସବୁଠୁ ବଡ଼ ପ୍ରଶ୍ନ ଗୋଟିଏ ପଟେ ପୂର୍ବରୁ ବିଦ୍ୟୁତ କର୍ମଚାରୀ ଅଫିସରେ ବିକ୍ଷୋଭ ଗ୍ରାମବାସୀଙ୍କ ପକ୍ଷରୁ ବିକ୍ଷୋଭ କରିଥିଲେ ମଧ୍ୟ ପୁଣି ଥରେ ମୋ ସହଯୋଗୀଙ୍କୁ କହିବି ଚିତ୍ର ଦେଖେଇବେ ରୂପସାହି ଗ୍ରାମର ଶତାଧିକ ଲୋକେ ଆସି ପୁଣି ଥରେ ଆଜି ବିଦ୍ୟୁତ ବିଭାଗ ବା ବିଦ୍ୟୁତ କର୍ମଚାରୀଙ୍କ ଅଫିସରେ ପୁଣି ଥରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ବିଦ୍ୟୁତ କର୍ମଚାରୀ ମଧ୍ୟ ପୁଣି ଥରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ତାଙ୍କ ଗ୍ରାମରେ ବିଦ୍ୟୁତ ସଂଯୋଗକରଣ କରାଯିବ ନିଶ୍ଚିତ ଭାବରେ ଅଛନ୍ତି ଆଲୋଚନା କରିବା ପାଇଁ ଚାହିଁବା କ'ଣ କହିବା ଆଜ୍ଞା ଆଜି ହଠାତ୍ ଆସିଥିଲେ ବିଦ୍ୟୁତ କର୍ମଚାରୀଙ୍କ ଅଫିସରେ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା ତ ପୂର୍ବରୁ ମଧ୍ୟ ବାରମ୍ବାର ଅଭିଯୋଗ କରାଯାଇଛି କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ବିଦ୍ୟୁତ ସଂଯୋଗ ହୋଇପାରୁନି ଦୁଃଖର ବିଷୟ ଗୋଟେ ଗାଁରେ ଇଲେକ୍ଟ୍ରି ନାହିଁ ଏଇଟା ସରକାରଙ୍କୁ ଜଣାପଡ଼ୁନି ସ୍ଥାନୀୟ ପ୍ରଶାସନକୁ ଜଣାପଡ଼ୁନି ଏ ଇଲେକ୍ଟ୍ରି ଡିପାର୍ଟମେଣ୍ଟକୁ ଜଣାପଡ଼ୁନି ଆମେ ଗତ 12 ତାରିଖ ଜୁନ 12 ତାରିଖରେ ଗାଁ ଲୋକ ସମସ୍ତେ ଆସିକରି ଲିଖିତ ଅଭିଯୋଗ କଲୁ ଯେ ଆମର ଏଇଟା କରେଣ୍ଟ ନାହିଁ ଦୟାକରି ଆପଣ ଏଇଟା କରେଣ୍ଟ ଦିଅନ୍ତୁ ଆମେ 15 ଦିନ ଟାଇମ୍ ଦେଇଥିଲୁ ଆଜି 25 ଦିନ ଟାଇମ୍ ହେଲେଣି କିନ୍ତୁ ଆଜି ପର୍ଯ୍ୟନ୍ତ ଏମାନଙ୍କର ନିଦା ଭାଙ୍ଗିନି ଆଜି ଆପଣ ନିଜେ ଯଦି ଇଲେକ୍ଟ୍ରି ନାହିଁ ରହିପାରିବେ ଘରେ କିନ୍ତୁ ତାଙ୍କେ ସେଇ କଥା ଫିଲ୍ କରିପାରୁନାହାନ୍ତି ଏ ଗାଁର 16 ଘର ମାନେ 100 ଲୋକ ରହୁଛନ୍ତି ତାଙ୍କେ କେମିତି ବଞ୍ଚିବେ ସେ କଥା ଚିନ୍ତା କରିପାରୁନାହାନ୍ତି ପିଲା ପାଠ କେମିତି ପଢ଼ିବ ଗୋଟେ ମୋବାଇଲ ଚାର୍ଜ କରିବା ପାଇଁ ମାନେ ଇଲେକ୍ଟ୍ରି ଚାର୍ଜ କରିବା ପାଇଁ ପାଖକୁ ଯିବାକୁ ପଡ଼ୁଛି ଆପଣଙ୍କର ପାଖ ଗାଁକୁ ଯାଇକରି ଇଲେକ୍ଟ୍ରି ଘଣ୍ଟାକୁ 10 ଟଙ୍କା ଲେଖେ ଦେଇ ଲୋକ ଚାର୍ଜ କରୁଛନ୍ତି ଇଲେକ୍ଟ୍ରି ଚାର୍ଜ ତ କେଉଁ ଦୁଃଖରେ କେଉଁ କଷ୍ଟରେ ଅଛନ୍ତି ପିଲା ପାଠ ପଢ଼ିପାରୁନା ରାତିରେ ଶୋଇପଡ଼ୁଛନ୍ତି ପାଖକୁ ଗାଁକୁ ବାରୁଆ ପଳେଇ ଆସୁଛି ରାତିରେ କବାଟ ଦେଇକି ଶୋଉଛନ୍ତି କିନ୍ତୁ ଏମାନେ ଯଦି ମଣିଷ ଆକ୍ଚୁଆଲି ହୋଇଥାନ୍ତେ ଏମାନେ ବୁଝିପାରିଥାନ୍ତେ ବର୍ତ୍ତମାନ ସେମାନେ ଆମ ପ୍ରୋସେସ୍ ଗଭର୍ଣ୍ଣମେଣ୍ଟର ପ୍ରୋସେସ୍ କଥା କହିଲେ ଯଦି ଗଭର୍ଣ୍ଣମେଣ୍ଟର ପ୍ରୋସେସ୍ ଏତେ ଦିନ ତାହେଲେ ଆମେ ଚଳିବା କେମିତି ତ ଦିନକୁ ଦିନ ସୁବିଧା କରିବା ନା ଅସୁବିଧା କରିବା ଗଭର୍ଣ୍ଣମେଣ୍ଟର ପ୍ରୋସେସ୍ରେ ଏଇଟା ତ ଆଉଥରେ କେତେ ବର୍ଷ ପଛକୁ ଆମର ଭାରତ ପଳେଇଲା ଆମ ଦେଶ ପଳେଇଲା ଆଙ୍କୁ ଯଦି ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ କରିବା ପାଇଁ 25 ଦିନ ବି ଆଙ୍କୁ ଠିକ୍ ରହୁନି ଆହୁରି ବର୍ତ୍ତମାନ ଆମକୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ ଜେଇ ଆଉ 7 ଦିନ ଆମକୁ ଟାଇମ୍ ମାଗିଛନ୍ତି ସୋ ଆସନ୍ତା ବୁଧବାର ସୁଦ୍ଧା ତାଙ୍କେ ଇଲେକ୍ଟ୍ରି ପ୍ରତ୍ୟେକ ଘରକୁ ଇଲେକ୍ଟ୍ରି ଦେବାକୁ ସେମାନେ ବର୍ତ୍ତମାନ ରାଜି ହେଇଛନ୍ତି ନହେଲେ 8 ଦିନ ଯେଉଁ ଦିନ ହେବ ଗୁରୁବାର ଦିନ ଗୋଟେ ପ୍ରବଳ ବିରାଟ ବଡ଼ ଆନ୍ଦୋଳନ ହେବ ହଜାର ହଜାର ଲୋକ ଏ ଟାଟା ଅଫିସକୁ ଘେରାଇ ହେବ ତାଙ୍କର ମନମୁଖୀ ଶାସନ ବିରୁଦ୍ଧରେ ଆମେ ଲଢ଼େଇ କରୁ ନିଶ୍ଚିତ ଭାବରେ ବଡ଼ ବିଡ଼ମ୍ବନାର ବିଷୟ ଯେ ଅନେକ ଦିନ ବିଜି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଯେହେତୁ ବିଦ୍ୟୁତ ସେବା ପହଞ୍ଚି ପାରିନି ତ ନିଶ୍ଚିତ ଭାବରେ ଗ୍ରାମବାସୀ ମଧ୍ୟ କେଉଁଠି ନା କେଉଁଠି ଗୋଟେ ପ୍ରକାର ବଡ଼ ସମସ୍ୟାର ସମ୍ମୁଖୀନ ହେଉଛନ୍ତି କିଛି ଅଛନ୍ତି ଗ୍ରାମବାସୀ ଆଲୋଚନା କରିବା ମା ଆପଣଙ୍କ ଗ୍ରାମରେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସେବା ପହଞ୍ଚି ପାରିନି ତ ବିଭିନ୍ନ ପ୍ରକାର ସମସ୍ୟା ହେଉଥିବ କେମିତି କ'ଣ ଚଳୁଛନ୍ତି କେମିତି କରୁଛନ୍ତି ସେଠି ଆଜ୍ଞା ଆଜି 25 ବର୍ଷ ହେଲାନି କରେଣ୍ଟ ନାହିଁ ଆମେ ଦୁଃଖରେ ଚଳୁଛୁ ପିଲାମାନେ କେମିତି ପାଠ ପଢ଼ିବେ ଆମେ ନିତି କେତେ କ୍ୟାଣ୍ଡେଲ ଲଗେଇକି ଖାଇବୁ ଆଉ ପିଲାମାନେ ଖାଇ ବସିଥିବେ ତାର ପୋକ ପଡ଼ିବ ତାର ମାଟି ପଡ଼ିବ କି ଦୂଷିବାକୁ ନାହିଁ କରେଣ୍ଟ କେତେ ଅଡ଼ିଆ ଆଜ୍ଞା ଇଏ ମୋତେ ବି ଯାଉଛି ଗଲ ମହନବତୀଟା କେତେ 5 ଟଙ୍କାର ଗିନା ଆଣିବ ଘରେ ହେବନି ଆଉ 5 ଟଙ୍କାର ଆଣିବୁ ଘଡ଼େ ହେଲେନି ତାହେଲେ ତୁମର ଗାଁକୁ ଆଣିବୁ କାଠ ବିଡ଼ାଟି ତୁଣ ଆଣିବୁ ନା ଶାଗ ଆଣିବୁ ନା ତାର ମନବତୀ ଆଣିବୁ ପଚାର ଆଙ୍କୁ ଆଙ୍କେ ସେମିତି ଜାଳିକି ଖାଇବେ ପୁରା ଅନ୍ଧାର ସମସ୍ୟାର ଭିତରେ ପିଲାମାନେ ପାଠ କେମିତି ପଢ଼ୁଛନ୍ତି ଆପଣ ଚଳୁଛନ୍ତି କିନ୍ତୁ ଯେହେତୁ ବିଭିନ୍ନ ପ୍ରକାର ଜଙ୍ଗଲ ଭିତରେ ଘର ତ ବିଭିନ୍ନ ସମସ୍ୟା ହେଉଥିବ ଜଙ୍ଗଲ ଜନ୍ତୁ ଏ ବିଷୟରେ ଜନ୍ତୁ ହେଲା ଆଜ୍ଞା ଘରକୁ ଲାଗିକି ବାଘ ଯାଉଛି ଭାଲୁ ଯାଉଛି ସାପ ନା ସାପ ଯାଉଛି ସବୁ ଯାଉଛି ଏଠି ଆମେ ଦେଖିବୁ କେମିତି କୁକୁଡ଼ା ଖାଇଲେ ଖାଇଲା କା ଯୋଡ଼ା ଚୋବେଇଲେ ଚୋବେଇଲା କା ଯୋଡ଼ା ବିଷ କଙ୍କଡ଼ା କାମୁଡ଼ିଲା ସେଇଟା ଔଷଧିକେ ସେ ଡାଳ ଟିକେ ଆଣିବ ପିଲାମାନଙ୍କୁ ଦେବୁ ସରକାରକୁ ଭୋଟ୍ ଦେଉଛନ୍ତି ସରକାର ମୌଳିକ ସମସ୍ୟା ସମ୍ପର୍କରେ ଆପଣଙ୍କୁ ସାହାଯ୍ୟ କରିବେ ବୋଲି କହୁଛନ୍ତି କିନ୍ତୁ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ପହଞ୍ଚି ପାରିନି ତ ଏ ବିଷୟରେ ଜଣାଇଥିଲେ କି ପୂର୍ବରୁ କେବେ ଜଣାଇଥିଲୁ ଆଜ୍ଞା ଆମକୁ ଭୋଟ୍ ମାଗିବାକୁ ଆସିବେ ସରକାର ବୋଇଲେ ତାଙ୍କେ ବୋଲିବେ ଯେ ନାଇଁ ଆମେ ତୁମ ଘରକୁ କରେଣ୍ଟ ଦେବୁ ତୁମ ଘରକୁ ପାଣି ଦେବୁ ତୁମ ଘରକୁ ସୋଲାର ଦେବୁ ତୁମ ଘରକୁ ସବୁ ଦେବୁ ନା ତୁମେ କହିଲ ତୁମକୁ ଦେଲୁ ଭୋଟ୍ ତାଙ୍କେ କହିଲେ ତାଙ୍କୁ ଦେଲୁ ଭୋଟ୍ କିଏ ଦେବେନି ଆଜି ଭୁଲିଯିବେ ଆଉ ଯିବୁ କହିବୁ ଆଜ୍ଞା ଆଉ କାଇଁ କରେଣ୍ଟ ଦେଲନି ବୋଇଲେ ତୁମେ ଆମକୁ ଭୋଟ୍ ଦେଇଥିଲ କି ଆଜ୍ଞା ତୁମକୁ ଭୋଟ୍ ଦେବାରୁ ତୁମକୁ ଆମେ ଦାବି କରୁଛୁ ତାହେଲେ ତୁମକୁ ଭୋଟ୍ ନଦେଲେ ଆମେ କେମିତି ଦାବି କରିବୁ
ଆମେ କହୁଛୁ। ନିହାତି ଆପଣ ଶୁଣୁଥିଲେ ଗ୍ରାମବାସୀ ମଧ୍ୟ ବିକ୍ଷୋଭ କରିଥିଲେ ଏବଂ ନିଶ୍ଚିତ ଭାବରେ ଯେହେତୁ ଅନେକ ଦିନ ବିତିଯାଇଛି ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସେବା ପହଞ୍ଚିପାରିନି କେଉଁଠି ନା କେଉଁଠି। ଇଏ ଗୋଟେ ପ୍ରକାର ଆଶ୍ଚର୍ଯ୍ୟର କଥା କାହିଁକିନା ସ୍ୱାଧୀନତାକୁ ଅନେକ ବର୍ଷ ବିତିଛି ଯେହେତୁ ସରକାର ବିଦ୍ୟୁତ ସେବା ପହଞ୍ଚାଇବା ନାଁରେ ବାହା ବାହା ନେଉଛନ୍ତି କିନ୍ତୁ ଆଜି ପର୍ଯ୍ୟନ୍ତ ରୁବସାହି ଗ୍ରାମକୁ କାହିଁକି ବିଦ୍ୟୁତ ପହଞ୍ଚିପାରିନି ସେ ନେଇ ବର୍ତ୍ତମାନ ସମୟରେ ଜନତା ଜବାବ ମାଗୁଛନ୍ତି। ଗଞ୍ଜାମ ଦିଗପଣ୍ଡରୁ ପପ୍ରଣା ଅର୍ଗସ ନ୍ୟୁଜ।